ଏଇଟା ଖଣ୍ଡଗିରି ଉଦୟଗିରି ଖଣ୍ଡଗିରିର ଖଣ୍ଡ ବିଖଣ୍ଡ ଅଂଶ ପିଲାମାନେ ବୁଲୁଛନ୍ତି। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେନି। ଖଣ୍ଡଗିରି ହାତୀରେ ତିଆରି କରାଯାଇଛି, ଛୋଟ ଛୋଟ ଗୁମ୍ଫା ମଧ୍ୟ ତିଆରି ହୋଇଛି। ଗୁମ୍ଫା ଦେଖୁଛନ୍ତି, ଏ ଛୋଟ ଛୋଟ ଗୁମ୍ଫା ଅଛି। ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି। ଯାଏ ହାତ କାରୁକାର୍ଯ୍ୟ ନିହାତି ଭଲ ଲାଗିବ। ହଁ ଏଇଟ ଜିରୋ ନାଇନ୍ ଥ୍ରୀ ଜିରୋ ନାଇନ୍ ଥ୍ରୀ ଏଇଟ ଥ୍ରୀ ଡବଲ ଜିରୋ ଫାଇଭ୍ ୱାନ୍ ନାଇନ୍ ଥ୍ରୀ ଏଇଟ ଥ୍ରୀ ଏଇଟ ଥ୍ରୀ।